ଶ୍ମଶାନରେ ଜଳୁଛି ଜୟଧରର ଜୁଇ, ବାପା ମା ଛେଉଣ୍ଡ, ରହୁଥିଲା ଚିଲଡ୍ରେନ୍ସ ହୋମ୍ରେ, ହେଲେ ସେ ଆଜି ଅନେକଙ୍କ ଆଖିରେ ଲୁହ ଦେଇଯାଇଛି। ତାର ଅକାଳ ମୃତ୍ୟୁ କଷ୍ଟ ଦେଇଛି ସମସ୍ତଙ୍କୁ। ଦଶମ ଶ୍ରେଣୀର ଛାତ୍ର ଥିଲା ଜୟଧର ଜାନି, ଭଲ ପଢ଼ୁଥିଲା। କ'ଣ ପାଇଁ କେଜାଣି ଆଜି ସକାଳୁ ଶୌଚାଳୟରୁ ତାର ମୃତଦେହ ମିଳିଲା। ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ମୃତ୍ୟୁ ଖବର ତାର ସମ୍ପର୍କୀୟମାନଙ୍କୁ ଦିଆଗଲା, କିନ୍ତୁ ଶବ ଉଠାଇବା ତ ଦୂରର କଥା, କେହି ବି ଟିକେ ଦେଖିବାକୁ ଆସିଲେ ନାହିଁ। ପୋଲିସ ସିନା ତଦନ୍ତ କଲା, ହେଲେ ଚିନ୍ତା ପଡ଼ିଲା ଶବ ସତ୍କାର କରିବ କିଏ। ଏଭଳି ଚିନ୍ତା ଭିତରେ ନିଜ ଟିମ୍ ଧରି ପହଞ୍ଚିଥିଲେ କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ। ତାଙ୍କ ସହ ଥିବା ଅନ୍ୟ ମହିଳା ସଦସ୍ୟମାନେ ନିଜେ ଜୟଧରର ମୃତଦେହକୁ ଜୟପୁରସ୍ଥିତ ଚମ୍ପା ଖୁପୁଲି ଶ୍ମଶାନକୁ ନେଇଗଲେ। ସେଠାରେ ଶବ ସତ୍କାର କଲେ ଆଉ ମୁଖାଗ୍ନି ଦେଲେ ନିଜେ ରାଜଶ୍ରୀ ଦାସ। କ'ଣ କହିବେ? କିଛି ବି କରିନୁ ଆମେ, କିଛି କ'ଣ କହିବେ? ଯୋଉଭଳି ଭାବରେ ପ୍ରଶାସନ ନେଇଛି, ଯୋଉଭଳି ଭାବରେ ଆପଣ କହନ୍ତି କିଛି ନାହିଁ, ଗୋଟେ ବଡ ଏକ୍ସାମ୍ପଲ ମ୍ୟାଡମ୍। କିଛି ନାହିଁ ନାହିଁ, ଯୋଉ ଭାବେ ଏକ୍ସାମ୍ପଲ କରିବେ ସବୁବେଳେ ସବୁବେଳେ ଯେତେବେଳେ ପ୍ରଶାସନ ଗୋଟେ ଦୋଷ ଦିଆ ମ୍ୟାଡମ୍, ଆଜି ଆପଣ ଗୋଟେ ବଡ ଏକ୍ସାମ୍ପଲ ଅନ୍ୟମାନଙ୍କ ପାଇଁ ତିଆରି କରୁଛନ୍ତି। କ'ଣ କହିବେ? କିଛି ନାହିଁ, ବାହାର କର୍ତ୍ତବ୍ୟ କରୁଛି ଆଉ କିଛି ବି କରିନି, ତାଠୁ ଅଧିକା କିଛି ବି କରିନି। ଆପଣ ଗୋଟେ ଏକ୍ସାମ୍ପଲ କରିଲେ, କିଛି ବି କରିନି, କିଛି ତ କରିପାରିଲେନି, ବଞ୍ଚେଇ ଦେଲେ କିଛି ଗୋଟାକୁ କ'ଣଟା କରିଦେଲି। ଜୟଧରର ଘର ବୋରିଗୁମାରେ। ବାପା ମାଙ୍କ ପରଲୋକ ପରେ ଗତ 7 ବର୍ଷ ହେବ ସେ ଜୟପୁର ପାରାବେଡ଼ାସ୍ଥିତ ଚିଲଡ୍ରେନ୍ସ ହୋମ୍ରେ ରହି ପାଠ ପଢ଼ୁଥିଲା। ଭଲ ପଢ଼ୁଥିବାରୁ ସମସ୍ତଙ୍କର ପ୍ରିୟ ଥିଲା। ତାକୁ ଜଣେ ଭଲ ମଣିଷ କରିବାର ପ୍ରତିଶ୍ରୁତି ବି ଦେଇଥିଲେ ରାଜଶ୍ରୀ। ହେଲେ ଏମିତି ହେଲା ଯେ ଶେଷକୁ ତାକୁ ମୁଖାଗ୍ନି ଦେବାକୁ ପଡ଼ିଛି। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ, ଶିଶୁ ମଙ୍ଗଳ ଅଧ୍ୟକ୍ଷା ଏବଂ ଅନ୍ୟ ସଦସ୍ୟମାନେ ସମସ୍ତେ ଜୟଧରର ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛନ୍ତି। ହେଲେ ଚିରନ୍ତନ ସତ୍ୟ ମୃତ୍ୟୁକୁ ରୋକିବ ବା କିଏ? ସମାଜର କଠୋର ନୀତିକୁ ପଛରେ ପକାଇଲେ ପ୍ରବଳ ବର୍ଷା ବି ଅଟକାଇ ପାରିଲାନି ସେମାନଙ୍କ ମହତ୍ ଉଦ୍ଦେଶ୍ୟକୁ। ନିଜର ପିଲା ଭଳି ପାଳିଥିବା ଜୟଧରକୁ ଶେଷରେ ଜୁଇରେ ଶୁଆଇ ଦେଇ ଚିରଦିନ ପାଇଁ ବିଦାୟ ଦେଲେ ସେମାନେ। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ, ଆଉ ଆମେ ବି କେବେ ଚିନ୍ତା ବି କରୁନଥିଲୁ ଛୁଆଟା ଏଇ ଟାଇପ୍ର ଷ୍ଟେପ୍ ନେବ ବୋଲି। କିନ୍ତୁ ଆମେ ତ ଏଠି କୌଣସି ଏକ୍ସପୋଜର୍ ପାଇଁ ଆମେ ଆସିନୁ, ଆମେ ଯାହା ଆମେ ଆମର କର୍ତ୍ତବ୍ୟ ହିସାବରେ, ଯେହେତୁ ଛୁଆଟିର କେହି ନାହାନ୍ତି ସେଇ ହିସାବରେ ଆମେ ତା'ର ଶବ ସତ୍କାର କଲୁ। ବହୁତ ଖରାପ ଲାଗୁଛି, ମୁଁ ତ କହିପାରିବି ନାହିଁ, କିନ୍ତୁ ଆମେ ତ ଜଏନ୍ କରିବାର ବର୍ଷ ଭିତରେ ଆମେ ଏହି ପ୍ରକାର କୌଣସି ଘଟଣା ଆମେ ଦେଖିନୁ, ଆଉ ଫାର୍ଷ୍ଟ ଟାଇମ୍ ଯେଉଁ ଏଇ ଟାଇପ୍ର ଅକରେନ୍ସ ହେଇଛି ତ ବହୁତ ଦୁଃଖର କଥା। କିନ୍ତୁ ଯେହେତୁ ଯେଉଁ ପିଲାର କେହି ନାହାନ୍ତି, ଚାଇଲ୍ଡ ୱେଲ୍ଫେୟାର୍ କମିଟି ହେଉଛି ତା'ର ବାପା ମା, 6 ବର୍ଷ ହେଲା ତା ପାଖେ ଥିଲୁ, ସେ ସିନା ଆମ ପାଇଁ କରିଥାନ୍ତେ, ଆମେ ତା ପାଇଁ କର୍ତ୍ତବ୍ୟ କରିବାକୁ ପଡ଼ିଲା। କ'ଣ ବହୁତ ଦୁଃଖ ଲାଗୁଛି, ସେଇଟା ତ ଆମ ପାଇଁ କର୍ତ୍ତବ୍ୟ ତ ହେଲା ବୋଲି ଭାବିକିରି କଲୁ, ଆଉ କ'ଣ କରିବୁ, ତାର ଆଉ ତ କିଏ ନାହାନ୍ତି ନା। ସେ ଆମ ସାଙ୍ଗରେ 4 କ୍ଲାସ୍ରେ ପଢ଼ୁଥିଲୁ, ଆମେ ସାଙ୍ଗ ହେଇକି ରହୁଥିଲୁ ଗୋଟେ ହଷ୍ଟେଲ୍ରେ, ଆଉ ସେ ଆମର ଭଲ ବହୁତ ସାଙ୍ଗ ମଧ୍ୟ ଥିଲା, କିନ୍ତୁ କାଲି ଏମିତି କରିବ ବୋଲି ଆମେ ଭାବିନୁ, ଜାଣିନୁ କିନ୍ତୁ କାହିଁକି ଗଲା ଆମେ ସେଟା ଜାଣିନୁ, ସେ ଆମକୁ କହି ମଧ୍ୟ ନାହିଁ। କେବେ ଚିନ୍ତାରେ ଥିଲା ଏମିତି କିଛି ହଉଥିଲା, କାହିଁକି କାଲି ସ୍କୁଲ ଯାଇନଥିଲା, କିଛି କହିଛି କି ନାହିଁ? ସେଟା ମଧ୍ୟ କିଛି କହିନି, ଖାଲି ଗୋଟିଏ ଦିନ ସ୍କୁଲରେ ଅନୁପସ୍ଥିତ ଥିଲା। ଏଇଟା କହିବାକୁ ଗଲେ ବହୁତ ଦୁଃଖର ବିଷୟ, କାହିଁକି ନା ମୁଁ ବି ଆଶା କରୁଥିଲି ଯେମିତି ଆଉ ଗୁଡ଼ାଏ ପିଲା କଲେଜ ଗଲେ, ITI ଜଏନ୍ କଲେ, ସେ କାଲି ତା'ର 10th ପରୀକ୍ଷା ଥିଲା, ସେ ପରୀକ୍ଷା ଦେଇକି ତା'ପରେ ଭବିଷ୍ୟତ କ'ଣ ଜଏନ୍ କରିବ ଭାବୁଥିଲୁ, କେମିତି କେବେ ବି ଆଶା ରଖିନଥିଲୁ ଏଇ ପରିସ୍ଥିତିରେ ଆସିବ ବୋଲି। କିନ୍ତୁ ମାନବିକତା ଦୃଷ୍ଟିରୁ ଯାହା ଆମର ଦାୟିତ୍ୱ କର୍ତ୍ତବ୍ୟ ଭାବିକି ଆମେ ସେୟା କରୁଛୁ। ଯେହେତୁ ଆଉ କହିବାକୁ ଗଲେ ବ୍ୟକ୍ତିଗତ ଭାବରେ ମୁଁ ତାକୁ 8 ବର୍ଷ ହେଲା ଜାଣିଛି। ମୁଁ ଏଡ଼େ ଆସିଥିଲି, ମୁଁ ଏମିତି ଅନାଥ ଲୋକ ବୋଲିକି ମୁଁ ସବୁ ସାହାଯ୍ୟ ମୁଁ କରିବା ପାଇଁ ସବୁ ବ୍ରହ୍ମସ୍ତ୍ର ସବୁ ମୁଁ ସବୁ ଦେଖୁଛି, ଆଉ ସବୁ କରୁଛି। ଜାଣିପାରିଲ ପିଲାଟି ଅନାଥ ବୋଲି? ମୁଁ ଜାଣେ, ଜାଣିପାରିଲ ନା? କ'ଣ କରିବ, ତାଙ୍କ ମାଆ ବାପା ନାହିଁ, ଆଉ କିଏ ନାହିଁ, ତାଙ୍କୁ କିଏ ଲୋକ ବାକୁ ନାହିଁ। ଅନେକ ସ୍ୱପ୍ନ ଧୂଳିସାତ ହୋଇଗଲା। ଯେଉଁ ସ୍ୱପ୍ନ ନେଇ ପିଲାଟି ଆସିଥିଲା ପାଠ ପଢ଼ିବ, ଭବିଷ୍ୟତ ତିଆରି କରିବ, ସେସବୁ ସ୍ୱପ୍ନ ଏବେ ଶେଷ ଜୁଇରେ। ଆତ୍ମହତ୍ୟାର କାରଣ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଅନାଥ ଜୟଧରକୁ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ମୁଖାଗ୍ନି ଦେଇ ତାର ଦାୟିତ୍ୱ ଶେଷ କରିଛି, ବାସ୍ତବରେ ସ୍ୱାଗତଯୋଗ୍ୟ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରକାର ଉଦାହରଣ।